ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ। ଆଜି ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଏକ ଭିଡ଼ିଓ, ଯାହାକି Regional Leprosy Training Centre and Institute, ଯେଉଁଟାକି ବାବନପୁର, ଆସ୍କା। ଏହି ରିଜିଓନାଲ୍ ସେଣ୍ଟର ଲେପ୍ରୋସିର ହେଉଛି। ଲେପ୍ରୋସି ମାନେ କୁଷ୍ଠ ରୋଗ। ତ ଆମେ ଏଇ ମେଡ଼ିକାଲ ଭିତର ଆଜି ବୁଲିବା। ଏଇ ମେଡ଼ିକାଲର ବିଶେଷତ୍ୱ ଆଉ ମେଡ଼ିକାଲ କେବେ କେବେ ଆରମ୍ଭ ହୋଇଥିଲା, କେମିତି ଟ୍ରିଟମେଣ୍ଟ ଚାଲିଛି, ଏସବୁ ବିଷୟରେ ଆମେ ଏଇ ମେଡ଼ିକାଲର ମନୋରମା ଦୃଶ୍ୟ, ଏସବୁ ବିଷୟରେ ଆଜି ଆମେ ବହୁତ କିଛି ଜାଣିବା ଆର ଇତିହାସ ବିଷୟରେ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ତ ଦେଖନ୍ତୁ, ଯେତେବେଳେ ଫାଷ୍ଟ ଗେଟ୍ ଭିତରୁ ଏଣ୍ଟ୍ରି କଲେ, ଦେଖନ୍ତୁ ଗୋଟେ ହେଚ୍ ଦେଇକି ଗୋଟେ ବଡ଼ ଗୋଲ ଅଛି, ଯେଉଁଟାକି ହେଲିକପ୍ଟର ଲ୍ୟାଣ୍ଡିଂ ପାଇଁ। ତ ଏଇଟା ଏଇ ଯେଉଁ ରିଜିଓନାଲ୍ ସେଣ୍ଟରଟି ଅଛି, ଏଇ ରିଜିଓନାଲ୍ ସେଣ୍ଟରଟି ଦେଖିବା ପାଇଁ ଅତି ସୁନ୍ଦର। ତ ଆକୁ ଆହୁରି ରୋମାଞ୍ଚକର କରିବା ପାଇଁ ଆମର ଏପଟେ ଦେଖେଇଛନ୍ତି ଗୋଟେ ହେଲିକପ୍ଟର। ତ ଦେଖନ୍ତୁ, ଏଇ ଚାରି ସାଇଡ଼ରେ ଦେଖନ୍ତୁ, ଏଇଟା ଟ୍ରାନ୍ସଫର୍ମର ଅଛି। ତ ଟ୍ରାନ୍ସଫର୍ମର ପାଖରେ ଯଦି ଲାଇଟ୍ ପଳାଏ, ତାହେଲେ ଲାଇଟ୍ ଚାଲୁଛି। ତ ରିଜିଓନାଲ୍ ସେଣ୍ଟର ଦେଖନ୍ତୁ, ଏତେ ବଡ଼ ଗୋଟେ ବିଲ୍ଡିଂ। ତ ଏହା ହେଉଛି ଭାରତ ସରକାରଙ୍କର ଗୋଟେ ବିଲ୍ଡିଂ, ଯେଉଁଟାକି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାବନପୁରରେ ଅଛି। ଆଞ୍ଚଳିକ କୁଷ୍ଠ ପ୍ରଶିକ୍ଷଣ ଓ ଗବେଷଣା କେନ୍ଦ୍ର, Regional Leprosy Training and Research Institute, RLTRI। ଏହି ବିଷୟରେ ଆଜି ଆମେ ଦେଖିବା। ଏହା ହେଉଛି ଏକ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଅଧୀନରେ କାମ କରୁଥିବା ଚାରୋଟି ପ୍ରମୁଖ କୁଷ୍ଠ ପ୍ରତିଷ୍ଠାନ ମଧ୍ୟରୁ ଅନ୍ୟତମ। ଦେଖିବାକୁ ଗଲେ ସାଙ୍ଗମାନେ, ଦେଖନ୍ତୁ, ଆମର ଏଇ ଯେଉଁ ରିଜିଓନାଲ୍ ସେଣ୍ଟର ଅଛି କୁଷ୍ଠରୋଗ ପ୍ରଶିକ୍ଷଣ, ଭାରତରେ କେବଳ ଚାରୋଟି ଅଛି। ସେଥିମଧ୍ୟରୁ ଗୋଟିଏ ବାବନପୁରରେ ଅଛି, ଯେଉଁଟାକି ଆସ୍କାରେ, ଆସ୍କା ବ୍ଲକରେ ଅଛି। ଏହାର ପ୍ରଥମ ହିଷ୍ଟ୍ରି ଆମେ ଦେଖିବାକୁ ଗଲେ, ପ୍ରଥମେ ଦେଖନ୍ତୁ, ଏହି ସେବା ପ୍ରଥମେ 1948 ମସିହାରେ ଡେନମାର୍କର ସ୍ୱେଚ୍ଛାସେବୀ ସଂଗଠନ ଏହାକୁ, ମାନେ କୁଷ୍ଠ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆରମ୍ଭ କରିଥିଲେ। ତାପରେ ପରେ ଭାରତ ସରକାର 1999ରେ ଯେତେବେଳେ ସରକାର, ସରି, 1977 ମସିହାରେ ଭାରତ ସରକାରଙ୍କ ଅଧୀନକୁ ନେଲେ। ଏହାର ତିନୋଟି ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ଅଛି। ଏହି କେନ୍ଦ୍ର ପରିସରରେ 50ଟି ବେଡ୍ ମଧ୍ୟ ଅଛି। ଏହି ହସ୍ପିଟାଲରେ ଏଠାରେ କୁଷ୍ଠରୋଗୀଙ୍କୁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା, ଔଷଧ, ଏମ୍ଡିଟି, ଆବଶ୍ୟକ ସ୍ଥଳେ ଅସ୍ତ୍ରୋପଚାର, ଏସବୁ କିଛି ଅତି ସହଜ ଏବଂ ଅତି ସୁବିଧା ସହିତ ଯୋଗାଇ ଦିଆଯାଏ ଏବଂ କିଛି ପଇସା ନାହିଁ, ସରକାରଙ୍କ ଦ୍ୱାରା ମାଗଣାରେ ଯୋଗାଇ ଦିଆଯାଏ। ଓଡ଼ିଶା ତଥା ଆଖପାଖ ରାଜ୍ୟର ସ୍ୱାସ୍ଥ୍ୟକର୍ମୀ, ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍ ଓ ଆଶାକର୍ମୀମାନଙ୍କୁ କୁଷ୍ଠ ରୋଗର ଚିହ୍ନଟ ଓ ନିରାକରଣ ପାଇଁ ମଧ୍ୟ ବିଶେଷ ରୂପରେ ଏଠାରେ ପ୍ରଶିକ୍ଷଣ ଦିଆଯାଏ। ଏହି ପ୍ରତିଷ୍ଠାନ ରୋଗମୁକ୍ତ ଜୀବାଣୁ ଏବଂ ଔଷଧର ପ୍ରଭାବ, ରୋଗୀଙ୍କ ଶରୀରରେ ଦେଖାଯାଉଥିବା ପ୍ରତିକ୍ରିୟା, ଏସବୁ ଉପରେ ଅବଗତ କରାଇ କିଭଳି ରୂପରେ ଆକୁ ଭଲ କରାଯିବ, ତା ମଧ୍ୟ ଡକ୍ଟର ଆମର ପରାମର୍ଶ ଦିଅନ୍ତି। ଏହି କେନ୍ଦ୍ରକୁ ଯଦି ଆପଣ ଯିବେ, ତାହେଲେ ନିଶ୍ଚିତ ରୂପରେ ଆପଣ ଆସ୍କା ବସ୍ ଷ୍ଟାଣ୍ଡରୁ ମାତ୍ର 5 କିଲୋମିଟର ଦୂର। ନିଶ୍ଚିତ ରୂପରେ ଆପଣ ଏହି ରିଜିଓନାଲ୍ ସେଣ୍ଟରକୁ ଥରେ ଯଦି କୁଷ୍ଠ ରୋଗ ହେଉଛି ବୋଲି କିଭଳି ଜାଣିବେ? ଦେଖନ୍ତୁ, ପ୍ରଥମେ ଆମର ଶରୀରର ହାତ, ମାନେ ଯେଭଳି ରୂପରେ ଜଏଣ୍ଟ ଜିନିଷ, ଯେଭଳି ରୂପରେ ହାତର ଜଏଣ୍ଟ, ଗୋଡ଼ର ଜଏଣ୍ଟ, ଆଣ୍ଠୁ, କହୁଣି, ଏସବୁ ଜାଗାରେ ଯଦି ବଧିରା ଆପଣଙ୍କୁ ଲାଗେ, ମାନେ ଛୁଞ୍ଚି ଗେଞ୍ଜା ହେଉ ନାହିଁ ତ କିଛି ଟଚ୍ କଲେ କିଛି ବଧିରିଆ ବଧିରିଆ ଲାଗେ, ତାହେଲେ ଆପଣ ଡେରି ନକରି ନିଶ୍ଚିତ ରୂପରେ ଏଇ ରିଜିଓନାଲ୍ ସେଣ୍ଟରକୁ ଯାଆନ୍ତୁ। ରିଜିଓନାଲ୍ ସେଣ୍ଟରରେ ଆପଣ ଡକ୍ଟରଙ୍କ ସହିତ ପରାମର୍ଶ ନେଇ ଏଇ ରିଜିଓନାଲ୍ ସେଣ୍ଟରରେ ଦେଖାଇ ଆପଣ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହୋଇପାରିବେ। ତ ନିଶ୍ଚିତ ରୂପରେ ଦେଖନ୍ତୁ, ଏଇ ରିଜିଓନାଲ୍ ସେଣ୍ଟରରେ ଏକ କୂଅ ଅଛି। ସେ କୂଅରେ କି ଗୋଟେ ଏଇ ଯେତେବେଳେ ରିଜିଓନାଲ୍ ସେଣ୍ଟର ପ୍ରଥମେ ଯେତେବେଳେ ଆରମ୍ଭ ହେଲା, ଆରମ୍ଭ ହେବା ପରେ ପରେ ଏଇ କୂଅ ଅଛି। ତ ବର୍ତ୍ତମାନ ଏଇ କୂଅରୁ ହିଁ ଚାରିଆଡ଼େ ପାଣି ସପ୍ଲାଏ ହେଉଛି। ତ କୂଅକୁ ସୁରକ୍ଷା ଦେବା ପାଇଁ ଆ ଉପରେ ଜାଲି ଦିଆଯାଇଛି। ଦେଖନ୍ତୁ, ଏ ଗଛ ପତ୍ର ସବୁ ଉଠିଗଲାଣି, କିନ୍ତୁ ଆକୁ ସଫା କରାହେଇନି। ବର୍ତ୍ତମାନ ଏହା ସଫା କରିବା ପାଇଁ ପ୍ଲାନିଂ ଚାଲିଛି। ଏଇ ମନୋରମା ଦୃଶ୍ୟ ଦେଖନ୍ତୁ କିଭଳି ରୂପରେ ଏଇଟା ହେଉଛି। ପାଣି ଟାଙ୍କି ପ୍ରଥମେ କରାଯାଇଥିଲା। ତ ଏଇ ପାଣି ଟାଙ୍କି ଅଲରେଡ଼ି ବନ୍ଦ ହେଇଗଲାଣି। ତ ଏଇ ଯେଉଁ ଦେଖୁଛନ୍ତି ବିଲ୍ଡିଂଟି, ଟିଣ ଛପର ଘରଟି, ଏଇ ଟିଣ ଘରଟି ପ୍ରଥମେ ଯେତେବେଳେ ରିଜିଓନାଲ୍ ସେଣ୍ଟର ଆରମ୍ଭ ହୋଇଥିଲା, ଏ ଟିଣ ଘରୁ ହିଁ ଡକ୍ଟର ସମସ୍ତଙ୍କୁ ଚିକିତ୍ସା କରୁଥାନ୍ତି। ପରେ ଆମେ ଯେଉଁ ଦେଖୁଛନ୍ତି ବଡ଼ ବିଲ୍ଡିଂ, ସେଠାକୁ ସେ ଟ୍ରାନ୍ସଫର୍ ହେଲା। ତ ଏଇସବୁ ଦେଖୁଛନ୍ତି, ଏଇଟା ହେଉଛି ସିକ୍ୟୁରିଟି ଗାର୍ଡ଼ଙ୍କର ରୁମ୍ ଆଉ ଏହା ହେଉଛି ପଛ ଗେଟ୍। ଏହା ହେଉଛି ସବୁ ହସ୍ପିଟାଲର ସବୁ କ୍ୱାର୍ଟର୍ସ, ଡକ୍ଟରମାନ ରହିବା, ଗାଡ଼ି ଗାଡ଼ି ଏସବୁ ଯାହା ରହିବା ପାଇଁ କ୍ୱାର୍ଟର୍ସ ଏଇ ବିଲ୍ଡିଂ। ଏଇ ଦେଖନ୍ତୁ ମନୋରମା ଦୃଶ୍ୟ, ସତେ ଯେପରିକି ରିଜିଓନାଲ୍ ସେଣ୍ଟର ଦେଖିବା ପାଇଁ ଅତି ଆକର୍ଷଣ ରୂପରେ ଦେଖାଯାଉଛି। ଏଇ ରିଜିଓନାଲ୍ ସେଣ୍ଟରଟି ଆପଣ ନିଶ୍ଚିତ ରୂପରେ ଯଦି କୁଷ୍ଠ ରୋଗ କାହାକୁ ହୋଇଥାଏ କି ଆପଣଙ୍କର ଡାଉଟ୍ ଆପଣଙ୍କ ନିଜ ଉପରେ ଥାଏ, ତାହେଲେ ନିଶ୍ଚିତ ରୂପରେ ଏହି ବାବନପୁର ଆସି ଆପଣଙ୍କର ଡାଉଟ୍କୁ କ୍ଲିୟର କରନ୍ତୁ। ଏହି ରୋଗକୁ ଅଣଦେଖା କରନ୍ତୁ ନାହିଁ ଟୋଟାଲି। ଏହି ରୋଗ ଅତି ମାରାତ୍ମକ ରୋଗ। ତ ବର୍ତ୍ତମାନ ଆର ଚିକିତ୍ସା ଆଭେଲେବୁଲ୍ ହେଇଗଲାଣି, ତ ଆପଣ ଡରିବା କିଛି ଦରକାର ନାହିଁ। ତ ଭାରତ ସରକାରଙ୍କର ଏପଟେ ଓପିଡି ସମୟ, ଓପିଡି ଚିକିତ୍ସା ମଧ୍ୟ ଅଛି, ଯେଉଁଟାକି ଓପିଡ଼ିକି ଆସିକି ଆପଣ ନିଶ୍ଚିତ ରୂପରେ ଡକ୍ଟରଙ୍କ ସହିତ ପରାମର୍ଶ ନେଇପାରିବେ। ଏସବୁ ବିଷୟ ନିଶ୍ଚିତ ରୂପରେ ଆପଣ ଯଦି କିଛି ପ୍ରୋବ୍ଲେମ୍ ଥାଏ ଏହି ରୋଗ ବିଷୟରେ, ତ ଆପଣ ନିଶ୍ଚିତ ରୂପରେ ଆସନ୍ତୁ। ଏହି ହସ୍ପିଟାଲରେ ସବୁକିଛି ସୁବିଧା ଆପଣ ନିଶ୍ଚିତ ରୂପରେ ମାଗଣାରେ ପାଆନ୍ତୁ। ରହିଲି, ନମସ୍ତେ ସାଙ୍ଗମାନେ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଏଇ ଭିଡ଼ିଓ ବା ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆପଣ ନିଶ୍ଚିତ ରୂପରେ ଆମର ଭିଡ଼ିଓକୁ ଆଗକୁ ବଢ଼ାନ୍ତୁ। ରହିଲି, ନମସ୍ତେ।